ଜୟ ଜଗନ୍ନାଥ ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା ଘରକୁ ଆସୁଥିବା ଅତିଥିମାନଙ୍କର ସେବା କଲେ ଆମକୁ ସବୁ କେଉଁ କେଉଁ ଫଳ ମିଳିଥାଏ। ଅତିଥି ହେଉଛନ୍ତି ଭଗବାନ ସଦୃଶ। ମଧ୍ୟାହ୍ନ ସମୟରେ ଅତିଥିଙ୍କୁ ଭୋଜନ କରାଇଲେ କୋଟି ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତି ହୋଇଥାଏ ଓ କୋଟି ତୀର୍ଥର ଫଳ ମିଳିଥାଏ। ଗୃହଦ୍ୱାରରୁ ଅତିଥିଙ୍କୁ ନିରାଶରେ ଫେରାଇ ଦେଲେ ଅଥବା ଉପବାସରେ ରଖିଲେ ଆମର ଅଧର୍ମ ହୋଇଥାଏ। ଏହାଦ୍ୱାରା ଶରୀରରେ ଧର୍ମ ରୁହନ୍ତି ନାହିଁ। ନିଜ ଗୃହରେ ଯାଉଥିବା ତାହା ଅତିଥିଙ୍କୁ ପ୍ରଦାନ କରାଇ ସନ୍ତୁଷ୍ଟ କରାଇବା। ଯେଉଁ ଗୃହରେ ଅତିଥି ଉପବାସ ରହେ ସେହି ଗୃହରୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ସେହି ଗୃହର ଖାଦ୍ୟ ଗୋମାଂସଠାରୁ ହୀନ ହୋଇଥାଏ। ସେହି ଗୃହରେ ଅଲକ୍ଷ୍ମୀ ବାସ କରିଥାନ୍ତି। ଅତିଥି ସେବାରେ ଅନେକ ଫଳ ମିଳିଥାଏ। ଏହା କଲେ ଗୋହତ୍ୟା, ବ୍ରହ୍ମହତ୍ୟା, ବିଶୁଳି, ମାତା, ରତି ଓ ସୁରାପାନ ଦୋଷ ଅଚିରେ ଦୂର ହୋଇଯାଏ ଏବଂ ମଧ୍ୟାହ୍ନ ସମୟରେ ଅତିଥିଙ୍କୁ ଭୋଜନ କରାଇ ସନ୍ତୁଷ୍ଟ କରାଇଲେ କୋଟି ଅଶ୍ୱମେଧ ଯଜ୍ଞର ଫଳ ମଧ୍ୟ ମିଳିଥାଏ। ସେଥିପାଇଁ ଆମ ଓଡ଼ିଆ ଘରର ଗୋଟେ କଥା କୁହାଯାଏ, ଅତିଥି ଦେବ ଭବ। ଭିଡ଼ିଓଟି ଆପଣଙ୍କୁ ଯଦି ଶେଷ ପର୍ଯ୍ୟନ୍ତ ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ନିଜର କମେଣ୍ଟ ବକ୍ସରେ ନିଜର ମତାମତ ଦେବା ପାଇଁ ଆମକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।